Hello guys, ନମସ୍କାର and welcome back to my channel Mitu Kitu Express। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ମୁଁ ସୁସ୍ଥ ଅଛି ଆଉ ସୁରକ୍ଷିତ ଅଛି, ବଟ୍ ଏବେ ଟିକେ ଟିକେ ଇମୋସନାଲ୍ ଅଛି। ଇମୋସନାଲ୍ ଆକ୍ଚୁଆଲି ଆଗରୁ ନଥିଲି। ମୁଁ ଆକ୍ଚୁଆଲି ରେଡ଼ି ହେଇକି ବସିଥିଲି, ଆପଣ ରେଡ଼ି ହେଇକି ଥିଲେ ଯିବା ପାଇଁ ମୋ ଶାଶୁଘରକୁ। କାଲିଠୁ ଆସିଛି ନା, ତ ଯାଇଥାନ୍ତି। ମୁଁ ଯେଉଁ ଅଙ୍କଲଙ୍କ ସହିତ ଯାଇଥାନ୍ତି, ତାଙ୍କର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍, ତ ସେ ସେଇଥିପାଇଁ ଆଜି ପ୍ରୋଗ୍ରାମଟା କ୍ୟାନସଲ୍ ହେଇକି ସେ କାଲି ତାଙ୍କର ଅନୁଗୁଳ ଯିବେ। ତ ସେଇଠୁ ମୋତେ ଛାଡ଼ିଦେବେ ମୋ ଶାଶୁ ଘରେ। ତ କାଲି ଯିବି, ବଟ୍ ଖାଇ ପିଇକି ବୁଲାବୁଲି କରିଥିଲି। କିନ୍ତୁ ଏବେ ଆସିଥିଲି, କ'ଣ ଭିଡ଼ିଓ ବନେଇବି, ଟ୍ରାଇପଡ଼ ନେଇକି ଆସିଥିଲି, କ'ଣ କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି, ବଟ୍ ଇଚ୍ଛା ହେଇନି। ସେ ଇଚ୍ଛା ନ ହେବାର କାରଣ ହେଲେ ମୋ ଅଜା ଆଉ ଆଈ। କାଲି ସେମାନଙ୍କୁ ସମସ୍ତେ ବହୁତ ମିସ୍ କରିଥିଲେ, ବହୁତ ମିସ୍ କରିଥିଲେ ଭୋଜିରେ। ବଟ୍ ସମସ୍ତେ ଇମୋସନାଲ୍ ହେଇପଡ଼ିଥିଲେ ସେ, ଯେଉଁଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିଲୁନି, ଭିଡ଼ିଓ ବନେଇ ପାରିନଥିଲୁ। କାହିଁକି ନା ମାନେ ଆମ ଫ୍ୟାମିଲିରେ ଆଉ ଆମ ସମସ୍ତଙ୍କ ଜୀବନରେ କାହାକୁ କେହି ବି କେବେ ହରେଇ ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ଅଜା ଆମକୁ ଛାଡ଼ିକି ଚାଲି ଯାଇଥିଲେ, ସେଇଟା ସମସ୍ତଙ୍କୁ ବହୁତ ଦୁଃଖ ଦେଇଥିଲା, ବହୁତ। ଅଜାଙ୍କର ଆକ୍ଚୁଆଲି କିଛି ହେଇନଥିଲା। ସେ ଖାଇ ପିଇକି, ଅଜା ବହୁତ ଠାକୁରଙ୍କୁ ମାନୁଥିଲେ, ଖାଇ ପିଇକି ସେ ଯାଇକି ବାହାରେ ବସିଥିଲେ। ତ ସଡ଼ନ୍ ତାଙ୍କ ଦେହ ହାତ କ'ଣ ହେଇକି ଆଉ ଗୋଟେ ହାତ ଗୋଡ଼ ଟୋଟାଲି କାମ କଲାନି। ତ ସେଇଠୁ ସେ ଯେମିତି ମାନେ ଏମିତି ଝୁଙ୍କିଲେ ଝୁଙ୍କିଲା ଟାଇପ୍ର ହେଲେ। ତ ସେଇଠୁ ମୋ ଆଈଙ୍କର ତାଙ୍କ ଭାଇ ଆସିଥିଲେ। ସେ କହିଲେ, "ତୁମର କ'ଣ ହେଉଛି, କ'ଣ ହେଉଛି?" ଏମିତି ପଚାରିଲା ବେଳକୁ ତାଙ୍କ ସଡ଼ନ୍ କ'ଣ ହେଇଗଲା ଦେହ ହାତ। ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଇଠି ହସ୍ପିଟାଲରେ ତ ଡକ୍ଟର କହିଲେ, ନା ଟିକେ ସିରିୟସ୍ ହେଇଯାଇଛନ୍ତି। ତଥାପି ଆଡ଼ମିଟ୍ କଲେ, 7-8 ଦିନ ଏମିତି ହସ୍ପିଟାଲରେ ରହିଲେ। ଡକ୍ଟର କହିଲେ, ନା ଏଇଟା ତାଙ୍କର ବହୁତ ଏଜ୍ ହେଇଗଲାଣି ଆଉ ସିରିୟସ୍ କଣ୍ଡିସନ୍, ତ କିଛି ବି ହେଇପାରିବନି। ତ ଆପଣମାନଙ୍କର ଯଦି ଇଚ୍ଛା ଅଛି ରଖନ୍ତୁ, ନହେଲେ ତ ଘରେ ରଖନ୍ତୁ। ଘରେ ଏମିତି 2-3 ଦିନ ଅଛନ୍ତି, ଘରେ ଟ୍ରିଟମେଣ୍ଟ ଚାଲିଥିଲା। ତ ସେଇ ଭିତରେ ଅଜାଙ୍କର ଡେଥ୍ ହେଇଯାଇଥିଲା। ଏଇଟା ସମସ୍ତେ ଭାଙ୍ଗି ପଡ଼ିଥିଲେ। ତାର ବର୍ଷେ ପରେ ତ ମୋ ଆଈଙ୍କର ବି ଡେଥ୍ ହେଇଯାଇଥିଲା। ଆଈ ବି ଆକ୍ଚୁଆଲି ବର୍ଷେ ପରେ ଡେଥ୍ ଆଈଙ୍କର ବି ହେଇଯାଇଥିଲା। ଆଈଙ୍କର ଆକ୍ଚୁଆଲି କିଛି ବି ହେଇନଥିଲା। ଆଈକୁ ସେତେବେଳେ ମୋ ବାପାଙ୍କର ତାଙ୍କ ବୋଉକୁ ଆମ ଘରକୁ ମାନେ ଡାକିକି ଆଣିଥିଲୁ। ଅପା ତା ପୁଅକୁ ବାହାଘର କରିଥିଲା, ତ ତାକୁ ଡାକିକି ଆଣିଥିଲୁ। ତ ତା ପାଇଁ, ତାକୁ ଛାଡ଼ିବା ପାଇଁ ଆମ ଘରେ ମିଠା ଫିଠା ସବୁ ରେଡ଼ି ହେଉଥିଲା, ମାନେ ଭାର ତିଆରି ହେଉଥିଲା। ତ ସେଇ ଟାଇମ୍ରେ ଆଈ ସଡ଼ନ୍ ତେଲ ନେଇକି ପାହାଚରୁ ତଳକୁ ଓହ୍ଲଉଥିଲେ, ତାଙ୍କ ଦେହ ହାତ ବି କ'ଣ ହେଇଗଲା। ଯେତେବେଳେ ପାଣି ଫାଣି ଦେଲୁ, ତ ସଡ଼ନ୍ ସେ ଯେମିତି ତାଙ୍କର ବି ପାରାଲିସିସ୍ ଟାଇପ୍ର ଯେମିତି ଏମିତି ଧରିଲା। ତାଙ୍କର ଥିଲା, ଫାଷ୍ଟରୁ ପାରାଲିସିସ୍ ଟିକେ ଥିଲା। ତ ତାଙ୍କୁ ହସ୍ପିଟାଲ ନିଆଗଲା। ସିଏ ବି ସେମିତି 7-8 ଦିନ ପଡ଼ିଲେ। ତ ତାଙ୍କର ବି ସଡ଼ନ୍ ଡେଥ୍ ହେଇଗଲା। ସେମାନଙ୍କର ଆକ୍ଚୁଆଲି ଏଜ୍ ହେଇଯାଇଥିଲା, ବଟ୍ ଏଜ୍ ଥିଲେ ବି ଫ୍ୟାମିଲି ମେମ୍ବର ବହୁତ ବହୁତ ମୋ ଯାଇ ଭଲ ପାଉଥିଲେ, ବହୁତ। ତ ସିଏ ଆମକୁ ଆକ୍ଚୁଆଲି ବହୁତ ଭଲ ପାଉଥିଲେ। ତାର ଦୁଇଟା ପୁଅ ଥିଲେ ଆଉ ଦୁଇଟା ଝିଅ ଥିଲେ। ମୋ ବାପା, ଦାଦା ଆଉ ମୋ ଦୁଇ ଜଣ ଅପା ଥିଲେ। ଆକ୍ଚୁଆଲି ମୋ ବାପାଙ୍କର ଆମେ ହେଲୁ ତିନି ଜଣ ଝିଅ। ତ ମୋ ଜାଇର ଏକ୍ସପେକ୍ଟେସନ୍ ଥିଲା କି ଆମର ପୁଅ ହଉ, ସେଥିପାଇଁ ଆକ୍ଚୁଆଲି ଆମେ ତିନି ଜଣ ଝିଅ ହେଇଯାଇଥିଲୁ। ତ ବାପା ମାଆଙ୍କର ବି ଥିଲା ସେମିତି ଇଚ୍ଛା, ତ ବଡ଼ ହେଲାନି। କିନ୍ତୁ ସେମାନେ ହାପି ଥିଲେ କି ନା ମୋର ନାତୁଣୀ ହେଇଛି, କିଛି କଥା ନାହିଁ, ଠିକ୍ ଅଛି। ଆମେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଇଥିଲୁ, ଅଜା ଆଈ ଦୁଇ ଜଣ ଯାକ ଭାବୁଥିଲେ, ମୋର ନାତୁଣୀ ହେଇଛି, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ମୋ ନାତୁଣୀର ବାହାଘର ପରେ ହିଁ ଆମେ ଦୁଇ ଜଣଙ୍କ ମରିବୁ ଆଉ ମୋ ନାତୁଣୀର ଯେବେ ଝୁଲଣ ଦେଖିବୁ, ତାପରେ ଯାଇକି ଆମେ ମରିବୁ, ନହେଲେ ଆମେ କିଛି ମରିବୁନି, ଆମର କିଛି ବି ହେବନି। ତ ଏମିତି ମୋ ପାଇଁ ପ୍ରପୋଜାଲ୍ ପଡ଼ିଥିଲା, ବହୁତ ପ୍ରପୋଜାଲ୍ ପଡ଼ିଥିଲା। ଯିଏ ଆସିବ ମାଇଁ କହିବ, ମୁଁ କହିବ କି ଆଉ ଏଇ ପିଲାଟା ତ ବହୁତ ଭଲ ଅଛି, ସବୁ ଭଲ ଅଛି, ଆକୁ ବାହାଘର କରିବା। ଗୋଟେ ଜଣ ଦେଖି ଆସିଥିଲେ, କେଉଁ ଟିଚର୍ ଥିଲେ କ'ଣ, ତାକୁ ବହୁତ ପସନ୍ଦ ହେଇଥିଲା। ତ ତାକୁ କହୁଥିଲେ ମ୍ୟାରେଜ୍ କରିବା ପାଇଁ ଏମିତି। ତାପରେ ଘରେ ମନା କଲେ, ବୁଝାବୁଝି କଲା ପରେ ଘରେ ମନା କଲେ। ତ ବ୍ୟାଡ଼୍ ଲକ୍ କି ସେ ସେମାନେ ମୋ ବାହାଘରକୁ ଦେଖିପାରିନଥିଲେ। ତାଙ୍କର ଡେଥ୍ ହେଇଯାଇଥିଲା। ତ ସେମିତି କିଛି କଥା ନାହିଁ, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତ ସେମାନେ ବି ନାହାନ୍ତି। ତ ବଡ଼ ଅଜା, ବଡ଼ ଆଈ ତ ଚାଲି ଯାଇଛନ୍ତି, ବଟ୍ ମୋ ସାନ ଅଜା ଆଉ ସାନ ଆଈ ଆମ ପାଖରେ ଅଛନ୍ତି, ଆମକୁ ବହୁତ ଭଲ ପାଇବା ଦିଅନ୍ତି। ମୋ ସାନ ଅଜା, ସାନ ଆଈ ବହୁତ ଭଲ। ମୋ ଆଈର, ମୋ ଅଜା ଆଈଙ୍କୁ ବି ମୁଁ ଆପଣମାନଙ୍କ ସହିତ କେତେବେଳେ ଚିହ୍ନା କରେଇବି। ତ ଏବେ ଟିକେ ଭିଡ଼ିଓରେ ଟିକେ ହେଇଯାଇଛି। ତ ଆଜି ଆଉ କିଛି ଭିଡ଼ିଓ ବନାଉନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଟାଟା, ବାଏ ବାଏ। ଆଉ କିଛି କଥା ହେବା ପାଇଁ ବି ଇଚ୍ଛା ହେଉନି। ପରେ ମୁଁ ଆପଣମାନଙ୍କ ସହିତ ଯଦି ସୁବିଧା ହୁଏ, ଅଲଗା କେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ରହୁଛି ଫ୍ରେଣ୍ଡସ୍।